ଅନ୍ତିମ ସଂସ୍କାର ସମୟରେ ଲୋକମାନେ କାହିଁକି ରାମ ନାମ ସତ୍ୟ ହେ କୁହନ୍ତି? ଶାସ୍ତ୍ରଗୁଡ଼ିକ ଏହା ବିଷୟରେ କ'ଣ କୁହେ? ଆସନ୍ତୁ ଜାଣିବା। ଶେଷକୃତ୍ୟ ପାଇଁ ଶବକୁ ଶବଦାହକୁ ନେବାବେଳେ ରାସ୍ତାରେ ବାରମ୍ବାର ରାମ ନାମ। ଧର୍ମରାଜ ଯୁଧିଷ୍ଠିର ଏହାର ପ୍ରକୃତ ଅର୍ଥକୁ ଏକ ପଦ ମାଧ୍ୟମରେ ବ୍ୟାଖ୍ୟା କରିଛନ୍ତି। ହିନ୍ଦୁ ଧର୍ମ ସହ ଜଡ଼ିତ ଅନେକ ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି ଏବଂ ସମସ୍ତ ପରମ୍ପରା ସହିତ ବିଶେଷ କାରଣ ଏବଂ ଗୁରୁତ୍ୱ ରହିଛି। ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ଶେଷ କାର୍ଯ୍ୟ କିମ୍ବା ଶେଷ ରୀତିନୀତି ପାଇଁ ଏକ ନିୟମ ଧାର୍ଯ୍ୟ କରାଯାଇଛି। ଶେଷ କାର୍ଯ୍ୟରେ ମୃତକଙ୍କ ଅନ୍ତିମ ସଂସ୍କାର କରାଯାଇ ଶବକୁ ଶବଦାହ ପାଇଁ ନିଆଯାଇଥାଏ। ଆପଣ ନିଶ୍ଚୟ ଦେଖିଥିବେ ଯେ ଅନ୍ତିମ ସଂସ୍କାର ସମୟରେ ସମ୍ପର୍କୀୟ ଏବଂ ଉପସ୍ଥିତ ଲୋକମାନେ ବାରମ୍ବାର ରାମ ନାମ ସତ୍ୟ ହେ କୁହନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଅନ୍ତିମ ସଂସ୍କାର ସମୟରେ ରାମ ନାମ ସତ୍ୟ ହେ କାହିଁକି କୁହାଯାଏ ଏବଂ ଏହା ପଛର କାରଣ କ'ଣ? ମହାଭାରତର ମୁଖ୍ୟ ଚରିତ୍ର ତଥା ପାଣ୍ଡବଙ୍କ ଜ୍ୟେଷ୍ଠ ଧର୍ମରାଜ ଯୁଧିଷ୍ଠିର ଏକ ପଦ ବିଷୟରେ କହିଛନ୍ତି। ଏହାର ପ୍ରକୃତ ଅର୍ଥ ଏହି ପଦ ମାଧ୍ୟମରେ ପ୍ରକାଶିତ ହୋଇଛି। ଅନ୍ତିମ ସଂସ୍କାରରେ ରାମ ନାମ ସତ୍ୟ ହେ କହିବାର ତିନୋଟି ମୁଖ୍ୟ କାରଣ ରହିଛି। ରାମ ନାମ ସତ୍ୟ ହେ କହିବାର ଅନେକ କାରଣ ମଧ୍ୟରୁ ଗୋଟିଏ ହେଉଛି, ଯେଉଁମାନେ ମୃତ ଶରୀରକୁ ଶବଦାହକୁ ନେଇଯାଆନ୍ତି, ସେମାନେ ଜାଣିବା ଉଚିତ ଯେ ମୃତ୍ୟୁ ପରେ ଦୁନିଆରେ ସବୁକିଛି ସ୍ୱାଭାବିକ ହୋଇ ରହିଥାଏ। କେବଳ କର୍ମ ଚାଲିଥାଏ, କାରଣ କର୍ମ ଶ୍ରୀରାମଙ୍କ ପରି ଅମର ଅଟେ। ସେଥିପାଇଁ ଜୀବନରେ ବଞ୍ଚିବା ସମୟରେ ଭଲ କର୍ମ କରାଯିବାର ପରାମର୍ଶ ଦିଆଯାଇଥାଏ। ରାମ ନାମ ସତ୍ୟ ବୋଲି କହିବାର ଅନ୍ୟ ଏକ କାରଣ ହେଉଛି, ଏହି ଶବ୍ଦ ଶୁଣିବା ପରେ ରାସ୍ତାରେ ଯାଉଥିବା ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଉଚିତ ଏବଂ ସେମାନଙ୍କୁ ଅବଗତ କରାଇ ଦିଆଯିବା ଦରକାର ଯେ ଅନ୍ତିମ ସଂସ୍କାର ଚାଲିଛି। ତେଣୁ ସେମାନେ ରାସ୍ତା ଖାଲି ଛାଡ଼ନ୍ତି, କାରଣ ଯେକୌଣସି ସ୍ଥାନରେ ଅନ୍ତିମ ସଂସ୍କାରକୁ ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ତେଣୁ ଘରୁ ବାହାରିବା ପରେ ଶବଦାହ ପର୍ଯ୍ୟନ୍ତ ଶବଦାହ ପ୍ରକ୍ରିୟା ଜାରି ରହିଥାଏ। ରାମଙ୍କ ନାମ ସତ୍ୟ ବୋଲି କହିବାର ତୃତୀୟ କାରଣ ହେଉଛି, ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ମଧ୍ୟ କିଛି ଅଙ୍ଗ ସକ୍ରିୟ ରହିଥାଏ, ଯେଉଁଥିରୁ କାନ ଅନ୍ୟତମ। ସେଥିପାଇଁ ଅମୃତ କାଳରେ ରାମଙ୍କ ନାମ ଶେଷ ମୁହୂର୍ତ୍ତରେ ନିଆଯାଏ, ଯାହାଫଳରେ ଏହି ଶବ୍ଦ ମୃତ ବ୍ୟକ୍ତିଙ୍କ କାନରେ ପହଞ୍ଚେ ଏବଂ ସେ ପରିତ୍ରାଣ ପାଇଥାଏ।